ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅମୃତ ମଣୋଇ ପାଟଣା ଗ୍ରାମରେ ଦିନ ପ୍ରାୟ 2ଟା ପାଖାପାଖିରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏହି ଗ୍ରାମର ପ୍ରହ୍ଲାଦ ବାରିକଙ୍କ ପୁଅ ବିକ୍ରମର ସ୍ତ୍ରୀ ଶିଳାରଣ ସିଂ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତଦେହ ନିକଟରେ କିରୋସିନ ତେଲ ଜାର ଏବଂ ଗ୍ୟାସିଲ ପଡ଼ିଥିବାରୁ ନିଜେ ଢାଳି ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକାଶ ଥାଉକି ଗତ 8 ମାସ ତଳେ ବିକ୍ରମ ଖୋର୍ଦ୍ଧାର ଗୋଳବାଇ ଗ୍ରାମର ଶିଳାଙ୍କୁ ପ୍ରେମ ବିବାହ କରିଥିଲେ। ବିକ୍ରମ ଜଣେ ଡ୍ରାଇଭର ହୋଇଥିବାରୁ ପ୍ରାୟତଃ ବାହାରେ ରହୁଥିଲେ। ଆଜି ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ଶୋଇବା ଘରେ ମରି ପଡ଼ିଥିବା ଦେଖିଥିଲେ। ଗ୍ରାମବାସୀଙ୍କ ସୂତ୍ରରୁ ଖବର ପାଇ ପାଟକୁରା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଆଜି ଆମର ଗୋଟେ ଖବର ହସ୍ତଗତ ହେଲା ଯେ ଅମୃତମଣି ପାଟଣାରେ ଗୋଟେ ବୋହୂଟେ ପୋଡ଼ିକି ମରିଯାଇଛି। ତେଣୁ ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଛୁ, ଆଉ ତାପରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କେମିତି କେଉଁ ସର୍କମଷ୍ଟାନ୍ସ ସେ ମରିଛି। ଷ୍ଟିଲ୍ ନାହିଁ, କିଛି ଦିନ କରାହେଇନି ନାହିଁ। ଆମେ ସାଇଣ୍ଟିଫିକ୍ ଟିମ୍ ଫାୟାର୍ ଅଫିସରଙ୍କୁ ରିକ୍ୱେସନ୍ କରିଛୁ। ସେମାନେ ଆସିଲା ପରେ ଦେଖିଲା ପରେ ଜଣାପଡ଼ିବ ଯେ କେଉଁ କେମିତି ହିସାବରେ କ'ଣ ହେଇଛି, ମୋଡ଼ ଅଫ୍ ଡେଥ୍ରେ କେମିତି ହେଇଛି ନା କି ଜଣା ସିନ୍ ତ କଭର୍ ହେଇକି ରହିଛି। ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ। ଆଦିବାସୀ ଅଧ୍ୟୁଷିତ ତୁରେକେଲା ବ୍ଲକ ବନ୍ଦବାଙ୍କି ପଞ୍ଚାୟତ ଜାମୁକି ଗାଁରେ ବିଶାଳ ଆଦିବାସୀ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଡାକରାରେ ଜିଲ୍ଲାର ହଜାର ହଜାର ଆଦିବାସୀ ମେଳି ବାନ୍ଧିଥିଲେ। ପାରମ୍ପରିକ ବେଶଭୂଷା, ବାଦ୍ୟ ଓ ଅସ୍ତ୍ରଶସ୍ତ୍ର ସହିତ ଗ୍ରାମର ପରିକ୍ରମା କରି ନିଜର ଆରାଧ୍ୟା ଦେବୀଙ୍କର ପୂଜା କରିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମରୁଡ଼ି ପ୍ରବଣକୁ ତୁରେକେଲା ବ୍ଲକର ଚାଷୀମାନଙ୍କୁ ଜଳସେଚନର ବ୍ୟବସ୍ଥା କରିବା, ଦାଦନ ସମସ୍ୟାର ସମାଧାନ କରିବା, ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜକିଶୋର ସିଂହ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳ କୁଜଙ୍ଗରେ ଥିବା ଘରୋଇ କଲେଜ ସାଇକ୍ ରୂପରେ ଛାତ୍ରଙ୍କୁ ଅମାନୁଷିକ ଭାବରେ ମାଡ଼ ହୋଇଛି। ଗତ 11 ତାରିଖ ବିନା କାରଣରେ କିଛି ଛାତ୍ରଙ୍କୁ ଅମାନୁଷିକ ଭାବରେ ମାଡ଼ ହୋଇଥିଲା। 3 ଦିନ ବିତିଯାଇଥିଲେ ମଧ୍ୟ କଲେଜ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ଚିକିତ୍ସା କରାନଯାଇଥିବାରୁ ଆଜି ଲାଲ ଶିବାଜୀ ଧଳ ପ୍ଲସ୍ ଟୁ ସାଇନ୍ସର ଦ୍ୱିତୀୟ ବର୍ଷ ଛାତ୍ର ଅଭିଭାବକ କଲେଜରୁ ପୁଅକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ସହ ଏଭଳି ଅମାନୁଷିକ ମାଡ଼ ସମ୍ପର୍କରେ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ର ଜଣଙ୍କର ହାତ, ପିଠି, ବେକ ଏବଂ ମୁଣ୍ଡରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଥାନାରେ ଅଭିଯୋଗ ନ କରିବା ପାଇଁ ଅଭିଭାବକଙ୍କୁ ଧମକ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ସେପଟେ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ଏପରି ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାର ଆଲୋଚନା ସୃଷ୍ଟି କରିଛି ଢେଙ୍କାନାଳ ଅଞ୍ଚଳରେ। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ତରବରିଆ ଭାବରେ କଲେଜକୁ ବନ୍ଦ କରିଦେବା ସହ କର୍ତ୍ତୃପକ୍ଷ କଲେଜ ଗେଟ୍ରେ ତାଲା ପକାଇଥିଲେ। ସାଇକ୍ ରୂପାରେ ପଢ଼ୁଥିଲା ପ୍ଲସ୍ ଟୁ ସାଇନ୍ସ ସେକେଣ୍ଡ ଇୟର୍, ସେ ଅମାନୁଷିକରେ ତାଙ୍କର ଜଣେ ପ୍ରିନ୍ସିପାଲ୍ ମାରିଛନ୍ତି। ମାନେ ମାନେ ରାଜରଡ଼ମୀ ବି ଏମିତି ମାଡ଼ କେବେ ସେ କେହି ବି କାହାକୁ ଦେଇନଥିବେ, ତା ଦେହ ପିଠି ମୁଣ୍ଡ ମାନେ ଅମାନୁଷିକ ହିସାବରେ। ଆଜ୍ଞା ଫଟୋ ବି କହିଲେ ଦେବି, ମୁଁ ଆପଣ ସବୁ ଦେଖିସାରିବେଣି ତା'ର ବିଲଜ ମାନେ ସେ ଦେଖିସାରିବେଣି ଆପଣ, କିନ୍ତୁ ମୋର ବହୁତ ଦୁଃଖଦାୟିତ କାରଣ ମୁଁ ଆଜ୍ଞା ହେଉଛି ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଧଳଙ୍କ ନାତି। ଆଜ୍ଞା ଢେଙ୍କାନାଳ ଇତିହାସ କହିଲେ ଆମକୁ ଜଣାଏ ବ୍ରଜଧଳ ବୋଲି ଜଣେ ଜାଣନ୍ତି ବୋଲି, ମୁଁ ତାଙ୍କ ନାତି, ମୋ ପୁଅକୁ ପାଠ ପଢ଼େଇଲି ବୋଲି ଆଜି ମୁଁ ଆଜ୍ଞା ଢେଙ୍କାନାଳ ଏଇ ଅତ୍ୟାଚାର ପାଉ। ସେଦିନ କ୍ଲାସ୍ରେ ଆମେ ବସିଥିଲୁ, ମାନେ ଏକ୍ଜାମ୍ ସରିଯାଇଛି, ଆମେ ଆସି ବସି ଡିସ୍କସନ୍ କରୁଥିଲୁ। ସାର୍ ହଠାତ୍ ଆସି ପହଞ୍ଚିଲେ, କହିଲେ ଆଉ କ'ଣ ହେଇଛି କି ପାଟି କରୁଛି କୁହ, ଆମେ ପାଟି କରୁନୁ, କେହି କିଛି କହିନାହାନ୍ତି। ତେବେ ଆସିକି ତାପରେ ସାର୍ ବାଡ଼େଇଲେ, 5-6ଟା ପିଲା ବାଡ଼େଇଛନ୍ତି, ଅଳ୍ପ ଅଳ୍ପ ମୋତେ ଅଧିକ ବାଡ଼ୁଛନ୍ତି, ପିଠି ପିଠି ଆଡ଼ିକି ପିଠି ଫଟୁଛନ୍ତି, ହାତ ହାତ ମାରୁଛନ୍ତି। ତାପରେ କାଲି ରାତିରେ ମୁଁ ଶୋଇପାରୁନି, ଏପଟ ଏପଟେ କହିପାରୁନି, ହାତ ଇଏ ହେଉନି, ଅଣ୍ଟା ପେନ୍ ହେଉଛି ସବୁ। ଢେଙ୍କାନାଳ ଗଣେଶ ବଜାର ରଥଗଡ଼ାଠାରେ ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ବିଶିଷ୍ଟ ସାମ୍ବାଦିକ ରବିଦାସ, ସୂଚନା ଅଧିକାରୀ କର୍ମୀ ପ୍ରଦୀପ ନାୟକ ଏବଂ କଂଗ୍ରେସ ଦଳର ମୁଖପାତ୍ର ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ଦାମ ରାଉତ ନବୀନ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବର୍ଷିଥିଲେ। ନବୀନ ସରକାରରେ ସବୁ ପ୍ରକାର ଦୁର୍ନୀତିକୁ ଦେଖିବାକୁ ମିଳିଛି। ଆଜିର ତାରିଖ ସୁଦ୍ଧା ରାଜ୍ୟର ଋଣ 73,000 କୋଟିରେ ପହଞ୍ଚିଛି ଏବଂ 2019 ମାର୍ଚ୍ଚ ସୁଦ୍ଧା ତାହା 93,000 କୋଟିରେ ପହଞ୍ଚିବ ବୋଲି କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହି ଦୁର୍ନୀତିକୁ ପ୍ରଶୟ ଦେଉଛନ୍ତି ବୋଲି ସତ୍ୟନାୟକ ଯୁକ୍ତି ବାଢ଼ିଥିଲେ। ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲା ସୁରକ୍ଷା ଅଧିକାରୀ ସଭାପତି ପ୍ରିୟବ୍ରତ ଗଣ୍ଡନାୟକ ପରିଚାଳନା କରିଥିଲେ। ଆଇନର ସୁଫଳ ଅଛି, ଯେତେବେଳେ ଆଇନ ନଥିଲା କିଛି। ମୁଁ ସାମ୍ବାଦିକତା କ୍ଷେତ୍ରରେ ଆଜି ମଧ୍ୟ ଯେ ବହୁ ତଥ୍ୟ, ବହୁ ଘୋଟାଲା, ବହୁ ଦୁର୍ନୀତି, ବହୁ କାର କ'ଣ ତଥ୍ୟ ଦେଉଥିଲେ ନା କରୁଥିଲେ, ତେଣୁ ନିର୍ଭର କରୁଛି ଯେ ଆପଣ ଆଇନକୁ କେତେ ତାକୁ, ଯଦି ଆପଣ ଆମେ ଆଇନକୁ କାର୍ଯ୍ୟ ଲଗେଇବୁନି, ଆଇନ କେବଳ ଏକ ବହିରେ ରହିଯିବ, ଆଇନର ଆବଶ୍ୟକତା ଅଛି। ଇଏ ମଧ୍ୟ ଏକମାତ୍ର ଅନ୍ୟତମ
ମୁଖ୍ୟ କାରଣ ଯେ ଯେଭଳି ଭାବେ ଗଣତନ୍ତ୍ର ଏଇ ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ମୁଁ ଏକ ଚେଷ୍ଟା କରିଛନ୍ତି ହଇରାଣ କରିବା ପାଇଁ, ମିଛ କେସ୍ ଦିଆଯାଇଛି, ଜେଲ୍କୁ ନେବା ପାଇଁ ଧମକ ଦିଆଯାଇଛି। ଇଏ ହେଉଛି ଏକ ଏମାନଙ୍କର ଏକ ବିଧିବତ୍ତ ଯୋଜନା ଯେ ଯିଏ ଗଣମାଧ୍ୟମର ତାଙ୍କ କଥା ନ ସମ୍ବନ୍ଧରେ ସଂଯତ ହୁଅନ୍ତୁ, ସଚେତନ ହୁଅନ୍ତୁ ଯେ ଗଣମାଧ୍ୟମର କଣ୍ଠରୋଧ କରିବ। ଆପଣ ଦେଖନ୍ତୁ, ଆପଣ ମୁଖ୍ୟ ସ୍ରୋତରେ ଗଣମାଧ୍ୟମକୁ ଚାପିଦେଲେ, ଆପଣ ସଂସ୍କାର ଆସୁ, ଇଏ ମଧ୍ୟ ମୋର ପ୍ରୟାସ। ଆପଣମାନେ କ'ଣ ଜାଣିନାହାନ୍ତି, ଆଉ ସେ ମାଲ୍ କମେଇଥିଲେ ମୁଁ ଅଞ୍ଚଳରୁ ବାହାରିଥାନ୍ତି କାହିଁକି? ବିଜୁ ବାବୁଙ୍କ ସହ କାମ କରିଥିଲେ, ତାଙ୍କଠୁ ଉପଦେଶ ଶୁଣିଥିଲେ। ଗତକାଲି ବେଙ୍ଗାଲୁରୁରୁ ଏକ ପୋଲିସ ଟିମ୍ ଓଡ଼ିଶାରେ ପହଞ୍ଚି ଡିହିଡି ପୋଲିସ ସାହାଯ୍ୟରେ ଗିରଫ କରିଛି ଜଣେ ଯୁବକଙ୍କୁ। ଯୁବକର ନାମ ସୁବାସ ମଲ୍ଲିକ, ଘର ଡିହିଡି ଅଞ୍ଚଳର ନରେନ୍ଦ୍ରପୁର ବୋଲି ଜଣାପଡ଼ିଛି। ସେ ବେଙ୍ଗାଲୁରୁରେ ରହି ନେଟ୍ ମାଧ୍ୟମରେ ଭେରି କରି ପ୍ରାୟ 80 ଲକ୍ଷ ଟଙ୍କା ନେଇ ଭଦ୍ରକ ପଳାଇ ଆସିଥିଲେ। ଏଥିରେ ସମ୍ପୃକ୍ତ ଥିବା ବାସୁଦେବପୁର ଏବଂ ଚାନ୍ଦପାଲିର ଆଉ 3 ଜଣ ଯୁବକ ବର୍ତ୍ତମାନ ଫେରାର ଅଛନ୍ତି ବୋଲି ଜଣାପଡ଼ିଛି। ସୁବାସକୁ ପୋଲିସ ବେଙ୍ଗାଲୁରୁକୁ ନେଇ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଭାଲୁବୃଟା ଗ୍ରାମର ଭିନ୍ନକ୍ଷମ ପରିବାରଙ୍କୁ ଧର୍ମଗଡ଼ ବିଧାୟକ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କର କରକମଳରେ ବିଜୁ ପକ୍କାଘର କାର୍ଯ୍ୟାଦେଶ ମିଳିଛି। ଦୁର୍ଯ୍ୟୋଧନଙ୍କ ପରିବାରର 4 କୁଟୁମ୍ବ ଥିବାବେଳେ ସମସ୍ତେ ଭିନ୍ନକ୍ଷମ ଏବଂ ଏହି 4 ପରିବାରର ଭାଗ୍ୟ ଦଦରା ବିପଦ ସଂକୁଳ ଘରେ ଖରା ବର୍ଷାକୁ ଖାତିର ନ କରି ଜୀବନକୁ ବାଜି ଲଗାଇ ରହିଆସୁଥିଲେ। ଏନେଇ ସେ ଘରଖଣ୍ଡିକ ପାଇଁ ପଞ୍ଚାୟତ ଅଫିସ୍ଠାରୁ ବ୍ଲକ ଅଫିସ୍ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ନୟାନ୍ତ ହୋଇ ହେଡ୍ଲାଇନ୍ସ ଓଡ଼ିଶା ପ୍ରତିନିଧିଙ୍କୁ ଜଣାଇଥିଲେ ହେଡ୍ଲାଇନ୍ସ ଓଡ଼ିଶା 26 ମେ 2018 ତାରିଖରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇ ବ୍ଲକ ପ୍ରଶାସନ ଦୁର୍ଯ୍ୟୋଧନଙ୍କ ଘରେ ପହଞ୍ଚିଥିଲା। ତତ୍କାଳୀନ ବିଡ଼ିଓ ସୌରଭ ଦାସ ଦୁର୍ଯ୍ୟୋଧନଙ୍କ ଘରକୁ ଯାଇ ନିଶ୍ଚୟ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହିକି ଯେ ବିଡ଼ିଓ ଶ୍ରୀ ଦାସଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିଲା। ପରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ବିଧାୟକ ପ୍ରତିନିଧି ପ୍ରଦୀପ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଫଳରେ ପ୍ରତିଶ୍ରୁତି ଦେବା ସହିତ ଭିନ୍ନକ୍ଷମ ଦୁର୍ଯ୍ୟୋଧନ ହରିଜନଙ୍କୁ କାର୍ଯ୍ୟାଦେଶ ମିଳିଛି। ଭିନ୍ନକ୍ଷମ ପରିବାର ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ହେଡ୍ଲାଇନ୍ସ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ଆମ ଘରେ ଭଙ୍ଗା କୁଡ଼ିଆରେ ରହିଲୁ ଆଜ୍ଞା 10-20 ବର୍ଷ ଆଗରୁ। ବେଶୀ ଅଫିସର ମାନକେ ବହୁତ ଅଫିସର ମାନକେ ଜଣେଇଲୁ, କିଏ ଆମର ଗୁହାରି ନେଇ ଶୁଣିଲେ। ଆରି ଏଣୁକରି ହେଡ଼ଲାଇନ୍ ଓଡ଼ିଶା ଯେନ୍ ଆଜ୍ଞା ନ୍ୟୁଜ୍ ବାହାର କଲେ, ବାହାର କଲାକେ ସବୁ ବିଡ଼ିଓ ଅଫିସର ଆଇଲେ, ପିଏ ଆଜ୍ଞା ଆଗେ ନେତାମାନେ ଆସିଲେ, ଆରି ଆମକେ ଘର ଦେମୁ ବୋଲିକରି ଗଲେ। ବହୁତ ବହୁତ ଧନ୍ୟବାଦ ଓଡ଼ିଶାର ଆମର ପୁଷ୍ପେନ୍ଦ୍ର ଆଜ୍ଞାକୁ ଆମର ବହୁତ ଧନ୍ୟବାଦ, ଆରି ବର୍ଦୀପ ବେହେରା ଆଜ୍ଞାକୁ ଆମର ବହୁତ ବହୁତ ଧନ୍ୟବାଦ, ଲକ୍ଷ୍ମୀ ଆଜ୍ଞାକୁ ଆମର ବହୁତ ବହୁତ ଧନ୍ୟବାଦ, ଆମର ଜୀବନକେ ଖୁସି ନେ ରଖିଲେ। ଲଗାଣ ବର୍ଷରେ କାନ୍ଥ ପଡ଼ି 2 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକ ଭଙ୍ଗାମୁଣ୍ଡା ପଞ୍ଚାୟତ ମାଣିଆବିନ୍ଧା ଗ୍ରାମର କମଳାକାନ୍ତ ମହାନ୍ତଙ୍କ ଝିଅ ଶୁକ୍ର ଖେଳୁଥିବା ସମୟରେ ଘରର କାନ୍ଥ ପଡ଼ି ଝିଅଟିର ମୃତ୍ୟୁ ଘଟିଛି। ଖବର ପାଇ ହରିଚନ୍ଦନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସହ ତଦନ୍ତ ଆରମ୍ଭ କରିଛି। କହିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଏ ବାରଗର ଗାଁ ଯେତେବେଳେ ବି କୌଣସି ସମସ୍ୟା ହେଉଛି ସେତେବେଳେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କରିବେ, ଆଉ ସେମାନେ ଆସି କହିବେ ତୁମ ଗାଁରେ ଏ ଟାଇପ୍ରେ, ତୁମ ଗାଁ ନାହିଁ ସମଗ୍ର ଓଡ଼ିଶାରେ ଏ ଟାଇପ୍ରେ ପବନ ହେବାକୁ ଯାଉଛି, ତୁମେ ସଦର ଗୃହ ରହ କି ପଞ୍ଚାୟତ ଗୃହରେ ଆସ କି ଡିଷ୍ଟ୍ରିକ୍ଟ ଗୃହରେ ଆସ ବୋଲି ଆମକୁ ଯଦି କହିଥାନ୍ତେ ବୋଲେ ଆମେ ସିଟି ସିଫ୍ଟ ହେଇଯାଇଥାନ୍ତୁ, ଆମର ଲୋକ କୌଣସି ମୃତ୍ୟୁବରଣ କରିନଥାନ୍ତେ। ଗଭର୍ଣ୍ଣମେଣ୍ଟର ଏଇଟା ଦୁର୍ବଳ ମନୋଭାବ ଯୋଗୁଁ ଆମେ ବି ମନମୁଣ କରି ପଡ଼ୁଛୁ, ଆମେ ବି 3-4 ହେଲା ଖାଇନୁ, ଏବେ ଆମେ ବୋକ ଆଉଟ୍ ଫାଉଟ୍ରେ ଆପଣମାନଙ୍କୁ ଅପେକ୍ଷାରେ ଜଗିଛୁ, ପୁଲିସ ଯାକ ଏବେ ଆସିବେ ପ୍ରାୟ ବୋଲିକି ଏବେ ସବୁଟା ମଡ଼ ବି କୌଣସି ଲୋକ ଉଠାଇ ନାହାନ୍ତି, ନାଡ଼େ ନାଡ଼େ ପଡ଼ିଛି ସବୁଟା ସବ, ଯଦି ପୁଲିସ ଆସିଥାନ୍ତେ ବୋଲେ ଉଠାଇକି ତାର ବ୍ୟବଚ୍ଛେଦ କରାଇଥାନ୍ତା, ତାପରେ ସେମାନଙ୍କର ସହାୟତା ଫ୍ୟାମିଲିକୁ ମିଳିଥାନ୍ତା କି ନ ମିଳିଥାନ୍ତା କି ଏପର୍ଯ୍ୟନ୍ତ ଜାଣିନୁ। ସରପଞ୍ଚ ଖାଲି ଆସିଥିଲା, ଆସିଲା ପରେ ସବୁ ଉଠାଉନୁ ବୋଲି କହିଲେ, କହିଲା ପରେ ଆମେ ଉଠାଇନୁ, ସେମାନେ ଯଦି ଆଇବେ ବୋଲେ ଆସିଲା ପରେ ସେ ସବୁ ଉଠାଇଲା ପରେ ହୁଏତ ତାଙ୍କର ଫ୍ୟାମିଲି ମାନଙ୍କୁ କୌଣସି ସହାୟତା ମିଳିଲେ ମିଳିବ ପରା ବୋଲି ଆମର ଆଶା ଥାଉଛି ଆଜ୍ଞା। ଭୁଷୁଡ଼ି ପଡ଼ିଛି ମାହାଙ୍ଗାରେ ଆଇନ ବ୍ୟବସ୍ଥା, ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ଅପରାଧୀ।
चोरी राहजानी लुट पाट सांगकु कथा कथा के फुटुची गोली। आज सन्ध्यारे भद्रेश्वर फांडी गोत्रा अंचल रे जने मेडिसिन रिप्रेजेंटेटिव को तीनी राउंड फायरिंग होईछि। हेले गोटिए गोली भास्कर बाम चंगरे बाजिथिला बळे अन्य दुईटी गोली तळे बाजिथिला। गोली करी दुर्बृत्त लुटि नैछन्ती 5000 टंका मोबाइल ओ सुप्रकार। भास्कर जेनाकु स्थानीय लोके निश्चिंत कोइल मेडिकल राहत युवकंकु भर्ती करथिले। अवस्था संगीन होबारु कटक बड़ मेडिकल को स्थानांतर करा जाइछि। ते पुलिस एनै तनाघना जारी रखिछि। କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ପୀଠ ଏବେ ପ୍ରଶାସନିକ ଅବହେଳାର ଶିକାର ହୋଇଛି। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ପୀଠରେ ବିଦ୍ୟୁତ୍ ନଥିବାରୁ ଭକ୍ତମାନେ ବହୁ ଅସୁବିଧାରେ ଦର୍ଶନ କରୁଛନ୍ତି। ଦୁଇ ଦୁଇଟି ଜେନେରେଟର ଇନଭର୍ଟର ଥିଲେ ମଧ୍ୟ କପିଳାସ ପୀଠରେ ବିନା ଆଲୋକରେ ଭକ୍ତମାନେ ଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ। କପିଳାସ ଏବେ ପ୍ରଶାସନିକ ଅବହେଳାର ଶିକାର ହେଉଛି। ପ୍ରସିଦ୍ଧ କପିଳାସର ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଆଉ ସେହି ଭକ୍ତମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ଉପାୟରେ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି। ଗତ କିଛି ଦିନ ଧରି କପିଳାସ ପୀଠରେ ବିଦ୍ୟୁତ୍ ସରବରାହ ବ୍ୟାହତ ଥିବାରୁ ଭକ୍ତମାନେ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରୁନାହାନ୍ତି। ମନ୍ଦିର ମଧ୍ୟରେ କୌଣସି ଆଲୋକର ବ୍ୟବସ୍ଥା ନଥିବାରୁ ଭକ୍ତମାନେ କେବଳ ଦୀପ ଆଲୁଅରେ ଦର୍ଶନ କରି ଫେରୁଛନ୍ତି। ଆମର ଏଠି କୋଟିଏ ଟଙ୍କାର ଆମର ଏଠି ଗୋଟେ ଡିଜି ଲାଗିଛି ଆଉ ଜେନେରେଟର ଥୁଆ ହେଇଛି। ଥୁଆ ହେଲେ ବି ସୁଦ୍ଧା ସେଟା କିଛି କାର୍ଯ୍ୟକାରୀ ହେଇପାରୁନି। ମାସକୁ ତିରିଶରୁ 35 ଲିଟର କିରୋସିନ ଦିଆକୁ ନିୟୋଜିତ ଅଛି, ତାର କିଛି କାର୍ଯ୍ୟକାରୀ ହେଇପାରୁନି। ସେ କିରୋ ତେଲ କୁଆଡ଼େ ଯାଉଛି କି ସେ ଯେଉଁ ଡିଜିର ବ୍ୟବସ୍ଥା କିଛି ନାହିଁ, ଖାଲି ଲୋକ ଜାଣିବା ଥୁଆ ହେଇଛି। ଏଇଟା ଗୋଟେ ପୁଣ୍ୟପୀଠ କପିଳାସ, ଅସଂଖ୍ୟ ଲୋକ ଆଜି ଏଡ଼େ ବଡ଼ ସୋମବାର ଠାକୁରାଣୀ ମଧ୍ୟ ଆଜି ଷୋଳ ପୂଜା ଆମର ନବରାତ୍ର ପୂଜା ଚାଲିଛି। ଅନ୍ଧକାର ଭିତରେ ଭକ୍ତଙ୍କୁ ଯେଉଁ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଭକ୍ତଙ୍କ ମନରେ ଅସନ୍ତୋଷ ରହୁଛି। ତେଣୁ ତାର କିଛି ସୁବିଚାର କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଲାଇନ୍ ନାହିଁ, କିଛି ନାହିଁ, ଆଉ ଅନ୍ଧାରରେ ଠାକୁରଙ୍କୁ ତ ଦେଖିପାରିଲୁନି କିଛି, ଭଲ ଲାଗିଲାନି। କହୁଛନ୍ତି ଲାଇନ୍ ଜେଲେଟର ସୁବିଧା ଅଛି, କିଛି ଜିନିଷ ଇଏ ନାହିଁ, ଲାଇନ୍ ଅନ୍ଧାରରେ ଠାକୁରଙ୍କୁ କୌଣସି କିଛି ଦେଖିପାରିଲୁନି। ଆଉ ମନଟା ଦୁଃଖ ଲାଗିଲା, ଏତେ ବାଟ ବସିଛୁ ଆଉ। ପରିଷ୍କାର ପରିଚ୍ଛନ୍ନତା ଉପରେ ସୁବିଧା ନାହିଁ, ଆଉ ଯାତ୍ରୀମାନେ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ଲାଗି ଟଏଲେଟ୍ର ଟିକେ ସୁବିଧା ନାହିଁ। ଆଉ ଏଇଭଳି ଭାବରେ ଆମେ ଉପଲବ୍ଧି କଲୁ ଯେ ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଦୃଷ୍ଟି ଦିଆଯାଉ, ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଲାଇଟ୍ର ବ୍ୟବସ୍ଥା କରାଯାଉ, ଶୃଙ୍ଖଳିତ ଭାବରେ କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ, ସେଥିପାଇଁ ଧ୍ୟାନ ଦିଆଗଲେ ଆମେମାନେ ବିଶେଷ ଉପକୃତ ହୋଇପାରିବୁ। ତେବେ ଆପତ୍କାଳୀନ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଦୁଇ ଗୋଟି ଜେନେରେଟର ରହିଛି, ଏହା ମଧ୍ୟ କାର୍ଯ୍ୟକ୍ଷମ ରହିଛି। କିନ୍ତୁ ସେହି ଜେନେରେଟର ପାଇଁ ଇନ୍ଧନ ନଥିବାରୁ ତାହା ଚାଲିପାରୁନାହିଁ। ଅପରପକ୍ଷରେ ସେଠାରେ ଥିବା ଇନଭର୍ଟରଟି ଖରାପ ହୋଇଥିବାରୁ ବିଦ୍ୟୁତ୍ ଯୋଗାଣରେ ବ୍ୟାହତ ସୃଷ୍ଟି ହୋଇଛି। ତେଲ ମୂଳରେ ଦେଉନାହାନ୍ତି, ଆମେ ଯଦି ତେଲ କଥା କହିବୁ ନା ତେଲ ମୁଁ ଦେଇଦେଇଛି ଅଫିସବାଲା ଏମିତି କହୁଛନ୍ତି, କାହାକୁ ଦେଇଛନ୍ତି କ'ଣ କରୁଛନ୍ତି ଏଇଟା ଆମେ ଦେଖିନୁ କି ଜାଣିନୁ, ସେ ଖାଲି କହିବେ ତେଲ ଦେଇଛି। ଆଉ ଏଠି ଆମେ ଯଦି ଜିମାନ୍ଦ୍ରକୁ କହିବୁ ଚଲେଇବେ, ଜିମାନ୍ଦ୍ର କହିବେ ମୁଁ ନ କହିଲା ପର୍ଯ୍ୟନ୍ତ ଚଲେଇବନି, ଅଫିସ ଦେଉଛି 300 ଟଙ୍କା 8 ଘଣ୍ଟା ଚଲେଇବି ମାସଟାଙ୍କ, କାହିଁକି ଜଣେ ଲୋକଙ୍କୁ ରଖୁନା? ସାର୍ କହିଥିଲେ ଗୋଟେ ଲୋକ ରଖିବା ପାଇଁ ଇଲେକ୍ଟ୍ରିକ୍ ମୂଳରେ ରଖୁନାହାନ୍ତି। ସେମିତି ତ ବର୍ତ୍ତମାନ ଆମ ଦୃଷ୍ଟିକୁ ଆପଣ ଆଣିଲେ, କିନ୍ତୁ ଆମର ସଫିସିଏଣ୍ଟ କିରୋସିନ ଦିଆଯାଉଛି, ଯାହାକି ଆମର ଯେଉଁ ସମୟରେ ଆଗରୁ ଏ ଆଲିଗେସନ୍ ନଥିଲା। ଆମର ସେଠି ଦୁଇଟି ଜେନେରେଟର ରଖାଯାଇଛି, ଗୋଟିଏ ଛୋଟ ଜେନେରେଟର, ତା ସହିତ ଆଉ ଗୋଟେ ବଡ଼ ଜେନେରେଟର, ମାନେ ଆମର ଯେତେବେଳେ ଦରକାର ହେଉଛି ଆକର୍ଡ଼ିଙ୍ଗଲି ଯେଉଁ ଜେନେରେଟର ଦରକାର ହେଉଛି ସେଇ ଅନୁଯାୟୀ ଆମେ ଲଗାଯାଉଛି। ତା ସହିତ ଯଦି ଏଭଳି କିଛି ଅସୁବିଧା ହେଉଥାଏ ତାହେଲେ ମୁଁ ତା ଏନେଷ୍ଟ୍ରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବି। ତେବେ ଅପରପକ୍ଷରେ ଏନେଇ ଦେବୋତ୍ତର ଅଧିକାରୀଙ୍କୁ ଅବଗତ କରାଇବାରୁ ସେ ସମ୍ପର୍କରେ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ସେହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ମାସକୁ 50 ଲିଟର ଇନ୍ଧନ ବ୍ୟବହାର ପାଇଁ ଦିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଅଧିକ ଦରକାର ହେଲେ ଇନ୍ଧନ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ତେବେ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ସାମାନ୍ୟ ତେଲର ଅଭାବ ରହିବା ପରିତାପର ବିଷୟ। ତେବେ ଅଧିକାରୀମାନେ ଏହା ପ୍ରତି ତୁରନ୍ତ ଧ୍ୟାନ ଦେଇ ଏହିସବୁ ସମସ୍ୟାର ସମାଧାନ ହୋଇପାରିବ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।